ପିଲାମାନେ ହିଷ୍ଟ୍ରିର ଇତିହାସର ସବୁ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇଁ ସେଇ କ୍ଲାସ୍ ସ୍ୱାଗତ କରୁଛି। ପିଲାମାନେ ଦେଖ 2016 କ'ଣ ପ୍ରଶ୍ନ ଆସିଥିଲା, 2015 କ'ଣ ପ୍ରଶ୍ନ ଆସିଥିଲା, 2014 କ'ଣ ପ୍ରଶ୍ନ ଆସିଥିଲା। ପିଲାମାନେ ଯଦି 6 ବର୍ଷର ପ୍ରଶ୍ନଗୁଡ଼ିକ କରିଦିଅ ତାହେଲେ ତୁମର ବହୁତ ପ୍ରଶ୍ନ ରିପିଟ୍ କରିପାରେ। ତେଣୁ ଦେଖିବା କ'ଣ କ'ଣ ପ୍ରଶ୍ନ ଆସିଥିଲା, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି, 2016 ଯେଉଁ ଆସିଥିଲା, ଦେବୀ ଚନ୍ଦ୍ରଗୁପ୍ତ ମଣ୍ଡ ଲେଖକ କିଏ। ପିଲାମାନେ ଦେବୀ ଚନ୍ଦ୍ରଗୁପ୍ତ ଲେଖକ ବିଶାଖା ଦତ୍ତ, ବିହ୍ଲଣ, ବାଣଭଟ୍ଟ, ଜୟସିଂହ, କ'ଣ ହେବ ଉତ୍ତର? ଉତ୍ତର ହେଉଛି ଦେବୀ ଚନ୍ଦ୍ରଗୁପ୍ତ ଲେଖିଥିଲେ କିଏ, ନା ବିଶାଖା ଦତ୍ତ। ବିଶାଖା ଦତ୍ତ ଲେଖିଥିଲେ ଦେବୀ ଚନ୍ଦ୍ରଗୁପ୍ତ। ଦେଖିବା ନେକ୍ସଟ ପ୍ରଶ୍ନ, ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସବୁ ବ୍ୟୁରୋ ବହି ପ୍ରଶ୍ନ ପିଲାମାନେ। ରାଜାରାଣୀ ମୁଦ୍ରା ଅଶୋକ, ଖାରବେଳ, ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, କ'ଣ ହେବ? ରାଜାରାଣୀ ମୁଦ୍ରା ପ୍ରଥମ ଚନ୍ଦ୍ରଗୁପ୍ତ କ'ଣ ପ୍ରଣୟନ କରିଥିଲେ। ନେକ୍ସଟ ପ୍ରଶ୍ନ, ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ 4 ପ୍ରତିଜ୍ଞାରେ କେଉଁ ଗୋଟିଏ ମହାବୀରଙ୍କ ଦ୍ୱାରା ଯୋଗ କରାଯାଇଥିଲା, ଅହିଂସା, ଅସ୍ତ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଉତ୍ତର ହେଉଛି ବ୍ରହ୍ମଚର୍ଯ୍ୟକୁ ଯୋଗ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, କିଏ ଗୁପ୍ତ ଯୁଗର ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ, ବ୍ରହ୍ମଗୁପ୍ତ, ବରାହମିହିର, ନା ସୁଶ୍ରୁତ, ନା ବିଷ୍ଣୁ ଶର୍ମା। ପିଲାମାନେ ବ୍ରହ୍ମଗୁପ୍ତ ଥିଲେ, ଓକେ ୟେସ୍। କ'ଣ ନା, ନାଇଁ ନାଇଁ, ବ୍ରହ୍ମଗୁପ୍ତ ନଥିଲେ। ବ୍ରହ୍ମଗୁପ୍ତ ତ ମ୍ୟାଥମେଟିସିଆନ୍ ଥିଲେ, ଗଣିତଜ୍ଞ ଥିଲେ। ସୁଶ୍ରୁତ ତ ମାନେ ଡାକ୍ତର ଥିଲେ। ବିଷ୍ଣୁ ଶର୍ମା ତ ସେ ପଞ୍ଚତନ୍ତ୍ର ଲେଖିଥିଲେ। ଉତ୍ତର ହେଉଛି ବରାହମିହିର। ବରାହମିହିର ଥିଲେ ଜ୍ୟୋତିର୍ବିଜ୍ଞାନୀ, ବୃହ ସମିତା ଲେଖିଛନ୍ତି ସେ। ନେକ୍ସଟ ପ୍ରଶ୍ନ, ଦିଲ୍ଲୀର ସୁଲତାନ ରାଜତ୍ୱ ସମୟରେ ପ୍ରତିରକ୍ଷା ମନ୍ତ୍ରୀକୁ କ'ଣ କୁହାଯାଉଥିଲା, ଏଇଟା ତୁମର କୋର୍ସରେ ନାହିଁ। ନେକ୍ସଟ ପ୍ରଶ୍ନ, କିଏ ମୋଗଲ ସାମ୍ରାଜ୍ୟର ରାଜଧାନୀ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ, ଏ ବି ପ୍ରଶ୍ନ ନାହିଁ ତୁମର। ନେକ୍ସଟ ପ୍ରଶ୍ନ, କିଏ ଲକ୍ଷ୍ନୌଠାରେ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ, ତାନ୍ତିଆ ଟପେ, ବେଗମ ହଜରତ ମହଲ, ଦ୍ୱିତୀୟ ବାହାଦୁର ଶାହ, ଠାକୁର କନୱାର ସିଂ। ଲକ୍ଷ୍ନୌଠାରେ କହୁଛନ୍ତି ନା, ତେଣୁ ବେଗମ ହଜରତ ମହଲ, ଲକ୍ଷ୍ନୌଠାରେ ବେଗମ ହଜରତ ମହଲ ନେତୃତ୍ୱ ନେଇଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, କେବେ ସତ୍ୟବାଦୀ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା, 1919, 1920, 1921, 1922। ଉତ୍ତର କ'ଣ ହେବ, 1921 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲେ ଓଡ଼ିଶାକୁ, ସେ ସତ୍ୟବାଦୀ ବନ ବିଦ୍ୟାଳୟକୁ ଜାତୀୟ ବିଦ୍ୟାଳୟରେ ପରିଣତ କଲେ। ଓଡ଼ିଶାର ଅସହଯୋଗ ଆନ୍ଦୋଳନରେ ବାର୍ତ୍ତା ପ୍ରଚାର ନିମନ୍ତେ କେଉଁ ସାପ୍ତାହିକ ସମାଜ ସମ୍ପାଦନା କରିଥିଲେ, ନାଇଁ କେଉଁ ନିମନ୍ତେ କିଏ ସାପ୍ତାହିକ ସମାଜ ସମ୍ପାଦନା କରିଥିଲେ, ଆଚାର୍ଯ୍ୟ ହରିହର, ଗୋଦାବରୀ ସମିଶ୍ର, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତା। ତୁମେ ତ ପିଲାମାନେ ଜାଣିଛ ଗୋପବନ୍ଧୁ ଦାସ ହେଉଛନ୍ତି କ'ଣ ନା ସାପ୍ତାହିକର ସମ୍ପାଦକ ଥିଲେ, ସମାଜର ସମ୍ପାଦକ ଥିଲେ, ଓକେ। ନେକ୍ସଟ ପ୍ରଶ୍ନ, କେବେ ଗାନ୍ଧୀଜୀ ଲବଣ ଆଇନ ଭଙ୍ଗ କରିଥିଲେ, January 26, 1923, March 12, 1930, April 6, 1930, April 13, 1930। ଉତ୍ତର କ'ଣ ହେବ ନା, 6 ଏପ୍ରିଲ 1930 ହେବ, 6 ଏପ୍ରିଲ 1930। ଦେଖିବା ନେକ୍ସଟ ପ୍ରଶ୍ନ, କିଏ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ, କ୍ୟାବିନେଟ୍ ମିଶନ ପଠାଇଥିଲେ, ରାମସେ ମ୍ୟାକଡୋନାଲ୍ଡ, କ୍ଲିମେଣ୍ଟ ଆଟଲି, ସାମୁଏଲ ଲୋହୋର ଆଣ୍ଡ ୱିନଷ୍ଟନ୍ ଚର୍ଚ୍ଚିଲ, କିଏ ନା। ଉତ୍ତର ହେଉଛନ୍ତି କ'ଣ ନା, କ୍ଲିମେଣ୍ଟ ଆଟଲି। ଉତ୍ତର ହେଉଛନ୍ତି କ୍ଲିମେଣ୍ଟ ଆଟଲି। ନେକ୍ସଟ ପ୍ରଶ୍ନ ଦେଖିବା, ଶୂନ୍ୟସ୍ଥାନ ପୂରଣ କର ପିଲାମାନେ, ଏଗୁଡ଼ିକ ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମର ପଢ଼ିପାରେ ତୁମର MCQ। ଅଶୋକଙ୍କର ଶିଳାଲେଖଗୁଡ଼ିକ ମୁଖ୍ୟତଃ ଡ୍ୟାସ୍ ଲିପିରେ ଲେଖା ହେଇଥିଲା, ଡ୍ୟାସ୍ ଲିପିରେ, କେଉଁ ଲିପିରେ, ମୁଖ୍ୟତଃ ବ୍ରାହ୍ମୀ ଲିପିରେ ଲେଖା ହେଇଥିଲା। କ'ଣ ବ୍ରାହ୍ମୀ ଲିପି, ତାପରେ ଖରସ୍ତୀ ଲିପି, ବ୍ରାହ୍ମୀ ଓ ଖରସ୍ତୀ ଲିପିରେ ଲେଖା ହେଇଥିଲା, କିନ୍ତୁ ବ୍ରାହ୍ମୀ ଲିପିରେ ଲେଖା ହେଇଥିଲା ମୁଖ୍ୟତଃ। ନେକ୍ସଟ ପ୍ରଶ୍ନ, ହରପ୍ପା ସଭ୍ୟତାର ଅଧିବାସୀମାନେ ଡ୍ୟାସ୍ ଧାତୁର ବ୍ୟବହାର ଜାଣିନଥିଲେ, କେଉଁ ଧାତୁର ବ୍ୟବହାର ଜାଣିନଥିଲେ, ଲୁହାର ବ୍ୟବହାର ଜାଣିନଥିଲେ। ବଢ଼ିଆ ଆନ୍ସର, ବଢ଼ିଆ, ଭେରି ଗୁଡ଼। ଆଦି ବୈଦିକ ଯୁଗର ଲୋକମାନେ ଡ୍ୟାସ୍କୁ ପୁରନ୍ଦର ବୋଲି କହୁଥିଲେ, କାହାକୁ ପୁରନ୍ଦର ବୋଲି କହୁଥିଲେ, ଇନ୍ଦ୍ରକୁ ପୁରନ୍ଦର ବୋଲି କହୁଥିଲେ, କାହାକୁ ନା ଇନ୍ଦ୍ରଙ୍କ ପୁରନ୍ଦର ବୋଲି କହୁଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ ଡ୍ୟାସ୍ କୁହାଯାଉଥିଲା, କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା, କୋଷାଧ୍ୟକ୍ଷଙ୍କୁ ସଂଗ୍ରହିତ୍ରୀ କୁହାଯାଉଥିଲା, କ'ଣ ସଂଗ୍ରହିତ୍ରୀ କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, ମହାବୀରଙ୍କ ପିତା ଡ୍ୟାସ୍ ସମ୍ପ୍ରଦାୟର ମୁଖ୍ୟ ଥିଲେ, କେଉଁ ସମ୍ପ୍ରଦାୟର ଲେଖିଥିଲେ, କ୍ଷତ୍ରିୟ, କେଉଁ କ୍ଷତ୍ରିୟ ନା ଜ୍ଞାନ୍ତ୍ରିକ କ୍ଷତ୍ରିୟ, ଜ୍ଞାନ୍ତ୍ରିକ କ୍ଷତ୍ରିୟ ସମ୍ପ୍ରଦାୟର ଲୋକ ଥିଲେ। ଡ୍ୟାସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉତ୍ତରାଧିକାରୀ ଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉତ୍ତରାଧିକାରୀ ଥିଲେ କିଏ ନା ବିନ୍ଦୁସାର, ବିନ୍ଦୁସାର ବରହର ସେ ବିନ୍ଦୁସାର, ଓକେ। ତେଣୁ ନେକ୍ସଟ ପ୍ରଶ୍ନ, ଆର୍ଯ୍ୟଭଟ୍ଟ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ, ଆର୍ଯ୍ୟଭଟ୍ଟ 476 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ, 476 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ, 476, ଓକେ, 476। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ଙ୍କ ଶିଷ୍ୟମାନେ ତାଙ୍କୁ ପୀର ବୋଲି ଭକ୍ତି କରୁଥିଲେ, କାହାର ଶିଷ୍ୟମାନେ, ଖ୍ୱାଜା ମୁଇଁ ଦୁଦିନ ଚିସ୍ତି,
ख्वाजा मुइनुद्दीन चिश्ती। ओके नेक्स्ट प्रश्न, डैश भारतर पारस्यक मयूर सिंहासन नहीं जाइए से हूँ किए नादिर शाह, से हूँ नादिर शाह नहीं जाइए। नेक्स्ट प्रश्न, डैश मसीह भारतीय जातीय कांग्रेस लाहौर अधिवेशन में पूर्ण स्वराज प्रस्ताव गृहीत होता, पूर्ण स्वराज प्रस्ताव केवे गृहीत होता उन्नीस सौ उनतीस मसीह गृहीत होता। डैश भारत छाड़ आंदोलन समय भारत बड़लाट थे किए बड़लाट थे भारत भारत छाड़ आंदोलन समय लॉर्ड लिनलिथगो। ओके लॉर्ड लिनलिथगो। ओके देख नेक्स्ट प्रश्न, नीलमणि विद्यारत्न द्वारा संपादित डैश पत्रिका संबलपुर सरकारी भाषा भाव हिंदी प्रचलन विरुद्ध स्वर उत्तोलन करता कौन हम उत्तर उत्तर हूँ संबलपुर हितेशिणी। नेक्स्ट प्रश्न देखा, नेक्स्ट प्रश्न 2015 मसीह पे 2015 मसीह कौन प्रश्न पड़ा बहुत इंपोर्टेंट प्रश्न, किए कीर्तिस्तंभ भारतर क्यों कीर्तिस्तंभ भारतर जातीय चिन्ह सहित संपुक्त, जातीय चिन्ह सहित संपुक्त चित्तोर कीर्तिस्तंभ, सारनाथ कीर्तिस्तंभ, देवगिरी चांद मीनार, दिल्लीर कुतुब मीनार। कौन हम उत्तर हूँ सारनाथ कीर्तिस्तंभ। जापारल पाने कौन उत्तर हम सारनाथ कीर्तिस्तंभ नहीं कि। नेक्स्ट प्रश्न देखा, नेक्स्ट प्रश्न हूँ महावीर केउठारे जन्मग्रहण करते, भाव चिंता कर टिके महावीर केउठारे जन्मग्रहण करते, पावापुरी ना उरुबेल ना कुशीनगर ना कुंडग्राम। कौन हम उत्तर उत्तर हूँ कुंडग्राम ठारे महावीर जन्मग्रहण करते। नेक्स्ट प्रश्न, केउठारे पोड़ामाटी निर्मित एक जहाज आविष्कृत हो, जहाज मान कौन मैंने समुद्रकूलिया तेनाली रूपार हरप्पा कालीमंगा ना लथाल, केउटू जहाज आविष्कृत हो उत्तर हूँ लोथाल। ओके लोथाल पोताश्रय थी अच्छी मानने पोताश्रय थी कहुए क्यों गोटी दिल्ली में सुल्तान राजत्व समय केवल मुसलमान मान आदाय कराऊ एक भूमिकर था, यहाँ हूँ कौन ना भूमिकर था केवल भूमिकर था, यहाँ हूँ जिजिया खारज जातकत ना उसूर, उत्तर हूँ उसूर। कितु यहाँ तुम कौन क्वेश्चन आसीबो नाही तुमरो सिलेबस नाही। क्यों पुस्तकटी शूद्रकंग द्वारा रचित होता, शूद्र कौन रचना करते विक्रम उर्वशियम, मृच्छकटिकम, किरात अर्जुनियम, श्रृंगार शतकम। कौन हम मृच्छकटिकम शूतक शूद्रक रचना करते मृच्छकटिकम। देखा नेक्स्ट प्रश्न, मृच्छकटिकम शूद्रक रचना करते। नेक्स्ट प्रश्न हूँ क्यों गोटी चंद्रगुप्त मौर्य साम्राज्य अवंती पथर प्रदेश राजधानी थी, अवंती पथर राजधानी कौन थी पाटलिपुत्र, उज्जयिनी, तक्षशिला, सुवर्णगिरी। कौन हम उत्तर ना अवंती पथर राजधानी थी कौन ना उज्जयिनी, अवंती पथर राजधानी थी उज्जयिनी। देखा नेक्स्ट प्रश्न, किए भारत में सूफी मतर प्रथम प्रचारक भाव विदित, सूफी मतर प्रथम प्रचारक शेख सलीम चिश्ती, निजामुद्दीन चिराग, ख्वाजा निजामुद्दीन आउलिया, ख्वाजा मुइनुद्दीन चिश्ती। कौन हम उत्तर उत्तर हूँ ख्वाजा मुइनुद्दीन चिश्ती, से हूँ ये जो सूफी आंदोलन पे सूफी आंदोलन प्रथम प्रचारक। नेक्स्ट प्रश्न, किए जहांगीर का राजत्व काल में सर्वश्रेष्ठ चित्र करते, यहाँ तुम प्रश्न नहीं मुगल साम्राज्य नहीं, किए चिरस्थायी बंदोबस्त प्रचलन करते वारेन हेस्टिंग्स, लॉर्ड डेलहाउसी, सर थॉमस मुनरो ना लॉर्ड कॉर्नवालिस, चिरस्थायी बंदोबस्त लॉर्ड कॉर्नवालिस प्रतिष्ठा करते। देखा नेक्स्ट प्रश्न, केबे इंग्रेज मैंने संबलपुर अधिकार करते, संबलपुर केबे अधिकार करते 1776, 1803, 1849 ना 1895 केबे ना उत्तर हूँ कौन ना 1849 ख्रीस्ताब्दे 1849 मसीह से मैंने संबलपुर को अधिकार करते। देखा नेक्स्ट प्रश्न, किए इंचुड़ी ठारे प्रथमे समुद्र लुणमाटी उठाई इंचुड़ी ठारे गोपबंधु चौधरी, आचार्य हरिहर दास, रमादेवी, प्राणकृष्ण अधिकारी। कौन हम उत्तर कौन हम पे आचार्य हरिहर दास, सी नेतृत्व नहीं समुद्र लुणमाटी प्रथमे उठाई। देखा नेक्स्ट प्रश्न, तांतिया टोपे किए थे मीरठ विद्रोही मान नेता, बाजीराव द्वितीय पोष्य पुत्र, नाना साहेब को मंत्री, लखनऊ सेना बाहन सेनापति। कौन हम ना नाना साहेब मंत्री थिले किए तांतिया टोपे। देखा नेक्स्ट प्रश्न, नेक्स्ट प्रश्न वन मार्क प्रश्न पे गौतम बुद्धंकर मूल नाम कौन थिला, गौतम बुद्धंकर मूल नाम कौन थिला ना सिद्धार्थ, सिद्धार्थ। व्यास महाभारतर प्रणेता, महाभारतर प्रणेता होती व्यासदेव। देखिए नेक्स्ट प्रश्न, दिल्ली में सुल्तान राजत्व समय वैदेशिक मंत्री को डैश कर वैदेशिक मंत्री को यहाँ तुम ना ही
ତୁମର ସିଲାବସ୍ ନାହିଁ। ଶିଖମାନଙ୍କର ଧର୍ମଗ୍ରନ୍ଥକୁ ଡ୍ୟାଶ୍ କୁହାଯାଏ, ଶିଖମାନଙ୍କ ଧର୍ମଗ୍ରନ୍ଥକୁ ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବ କୁହାଯାଏ। ଡ୍ୟାଶ୍ ଅଶୋକଙ୍କ ରାଜତ୍ୱ ସମୟରେ କଳିଙ୍ଗ ରାଜଧାନୀ ଥିଲା, କଳିଙ୍ଗ ରାଜଧାନୀ ଥିଲା ଅଶୋକଙ୍କ ସମୟରେ। ତୋଶାଳୀ ତୋଶାଳୀ। ନେକ୍ସଟ ପ୍ରଶ୍ନ, ଗୁପ୍ତ ଯୁଗରେ ବ୍ରହ୍ମଗୁପ୍ତ ଜଣେ ଡ୍ୟାଶ୍ ଥିଲେ, ଗୁପ୍ତ ଯୁଗରେ ବ୍ରହ୍ମଗୁପ୍ତ ଜଣେ ମ୍ୟାଥମେଟିସିଆନ୍ ଥିଲେ, ମାନେ ଜଣେ ବ୍ରହ୍ମଗୁପ୍ତ ଜଣେ ବୈଜ୍ଞାନିକ ଥିଲେ, ବୈଜ୍ଞାନିକ, ଓକେ ବୈଜ୍ଞାନିକ ଥିଲେ। ନେକ୍ସଟ ପ୍ରଶ୍ନ, ଶିଳ୍ପ ଡ୍ୟାଶ୍ ଶିଳ୍ପ ମୋଗଲ ଯୁଗରେ ସର୍ବାଧିକ ଲୋକପ୍ରିୟ ହୋଇଥିଲା, ଏଇଟା ତୁମର ନାହିଁ। ଡ୍ୟାଶ୍ ଭାରତରେ ଟେଲିଗ୍ରାଫ ପ୍ରଚଳନ କରିଥିଲେ, ଟେଲିଗ୍ରାଫ କିଏ ପ୍ରଚଳନ କରିଥିଲେ, ଟେଲିଗ୍ରାଫ ପ୍ରଚଳନ କରିଥିଲେ ଲର୍ଡ ଡେଲହାଉସି, ଲର୍ଡ ଡେଲହାଉସି। ନେକ୍ସଟ ପ୍ରଶ୍ନ, ଡ୍ୟାଶ୍ ମସିହାରେ କପିଳେନ୍ଦ୍ର ଦେବ ରାଜା ଭାବରେ ଅଭିଷିକ୍ତ ହୋଇଥିଲେ, କେଉଁ ମସିହାରେ, ଏଇଟା ତୁମର ବି ନାହିଁ। ଡ୍ୟାଶ୍ ଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା, କେଉଁ ମାନେ ଏଠାରେ କେଉଁଠାରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା, ନାଗପୁରଠାରେ, ନାଗପୁରଠାରେ। ଡ୍ୟାଶ୍ ଭାରତର ପ୍ରଥମ ଭାଇସରାୟ ଥିଲେ, ପ୍ରଥମ ଭାଇସରାୟ ଥିଲେ ଲର୍ଡ କ୍ୟାନିଂ, କେତେ 1858 ଲର୍ଡ କ୍ୟାନିଂ ହେଲେ ପ୍ରଥମ ଭାଇସରାୟ, ଓକେ। ନେକ୍ସଟ ଦେଖିବା 2014 ପ୍ରଶ୍ନ, ପିଲାମାନେ 3 ବର୍ଷର ପ୍ରଶ୍ନ ମୁଁ ଆଲୋଚନା କରୁଛି, ମନ ଦେଇକି ଶୁଣିବ ଏବଂ ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି। କେଉଁ ଗୁଟିକ ଇତିହାସର ଏକ ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ, ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ, ପ୍ରତ୍ନତାତ୍ୱିକ ଉତ୍ସ ମାନେ ମାଟି ଉପରେ ମାଟି ତଳେ ଯାହାକୁ ଖୋଳାଯାଇ ସେଇଟା ପୁରୁଣା ମାନେ ଆମର ଯେଉଁ ଇତିହାସ କୀର୍ତ୍ତିରାଜି ଅଛି ତାକୁ ଖୋଳାଯାଇ ତା'ର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ, କୀର୍ତ୍ତିସ୍ତମ୍ଭ, ମୁଦ୍ରା, ପୁରାଣ, ଶିଳାଲେଖ, କ'ଣ ହେବ? ଉତ୍ତର ହେଉଛି ପୁରାଣ। ପୁରାଣ ହେଉଛି କ'ଣ ନା ସାହିତ୍ୟିକ, ସାହିତ୍ୟିକ ଉପାଦାନ। ଦେଖିବା ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ, ମହାପରିନିର୍ବାଣ ମାନେ ତାଙ୍କର ମୃତ୍ୟୁ ବା ଦେହ ଛାଡ଼ତ୍ୟାଗ କରିଥିଲେ, କପିଳାବସ୍ତୁ, କୁଶିନଗର, ଉରୁବିଲ୍ଲ, ସାରନାଥ, କ'ଣ ହେବ? କୁଶିନଗର। ଉତ୍ତର ହେଉଛି କୁଶିନଗର। ମହାବୀର ପାୱାପୁରୀଠାରେ ଆଉ ଗୌତମ ବୁଦ୍ଧ କୁଶିନଗରଠାରେ ଦେହତ୍ୟାଗ କରିଥିଲେ, ଓକେ। କାହାକୁ ଦିଲ୍ଲୀରେ ସୁଲତାନ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ଭାବେ ବିଚାର କରାଯାଏ, ଆଲାଉଦ୍ଦିନ ଖିଲିଜି, ବଲବନ, କୁତବୁଦ୍ଦିନ ଆଇବାକ, ଇଲତୁତମିଶ, କ'ଣ କାହାକୁ ନା କାହାକୁ ଦିଲ୍ଲୀରେ ସୁଲତାନ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ଭାବେ, ଏଇଟା ମନେ ରଖିଥାଉ ପିଲାମାନେ, ପ୍ରକୃତ ପ୍ରତିଷ୍ଠାତା କିଏ ନା ଇଲତୁତମିଶକୁ ପ୍ରକୃତ ପ୍ରତିଷ୍ଠାତା କୁହାଯାଏ, ଦିଲ୍ଲୀରେ ସୁଲତାନ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ଭାବେ ଇଲତୁତମିଶକୁ କୁହାଯାଏ, କିନ୍ତୁ ଏଇଟା ତୁମର କୋର୍ସରେ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ, ବୃହତ ସଂହିତା କିଏ ରଚନା କରିଥିଲେ, ବୃହତ ସଂହିତା କିଏ, ଆର୍ଯ୍ୟଭଟ୍ଟ, ବରାମିୟର, ବ୍ରହ୍ମଗୁପ୍ତ, ବିଷ୍ଣୁ ଶର୍ମା, କିଏ ରଚନା କରିଥିଲେ, ବ୍ରହ୍ମଗୁପ୍ତ ନା କିଏ ରଚନା କରିଥିଲେ ବୃହତ ସଂହିତା, ବୃହତ ସଂହିତା ବରାହମିହର ରଚନା କରିଥିଲେ, କିଏ ନା ବରାହମିହର ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, କଣ୍ଟକ ଶୋଧନ କ'ଣ, କଣ୍ଟକ ଶୋଧନ କ'ଣ ନା ସାମରିକ ଶାସକ ଶାସନ, ମନ୍ତ୍ରୀ ପରିଷଦ, ବିଚାରାଳୟ ନା ଭୂ ରାଜସ୍ୱ, କଣ୍ଟକ ଶୋଧନ କ'ଣ ନା ସେଇଟା ହେଉଛି ବିଚାରାଳୟ, ସେ ଫୌଜଦାରୀ ବିଚାରାଳୟକୁ କଣ୍ଟକ ଶୋଧନ କୁହାଯାଏ, ଯେଉଁଠିକି କ'ଣ ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ ଯେଉଁଠିକି ଚୋରି, ଡକାୟତି, ମର୍ଡ଼ର ଏସବୁ ବିଚାର ହେଉଥିଲା, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କେବେ ମଙ୍ଗଳ ପାଣ୍ଡେ 1857 ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ, କେବେ 1857 ମାର୍ଚ୍ଚ 29, 1857 ମେ 10, 1857 ମେ 11, 1857 ସେପ୍ଟେମ୍ବର 29, କେଉଁ ଦିନ ଏହି ଘଟଣାଟି ଘଟିଥିଲା, ମଙ୍ଗଳ ପାଣ୍ଡେଙ୍କ ଘଟଣାଟି 1857 ମେ 10ରେ, ସେଇଠୁ କ'ଣ ଅଗ୍ନି ସଂଯୋଗ ହୋଇଥିଲା 1857 ବିଦ୍ରୋହର। କବିଙ୍କର ଭଜନ ଗୁଡ଼ିକ କ'ଣ କୁହାଯାଏ, ଗୁରୁବାଣୀ, ବିଜକ, ଦୋହା, ପୀର, ଭଜନ ଗୁଡ଼ିକ କ'ଣ କୁହାଯାଏ, ଭଜନ ଗୁଡ଼ିକୁ ଦୋହା କୁହାଯାଏ, ଆଉ ଦୋହା ଯେଉଁଥିରେ ରହୁଥିଲା ସେଟାକୁ ବିଜକ କୁହାଯାଏ, ଓକେ। କେବେ କୃଷ୍ଣଦେବ ରାୟ ବିଜୟନଗର ସିଂହାସନ ଆରୋହଣ କରିଥିଲେ, ଏଇଟା ତୁମର ପ୍ରଶ୍ନ ନାହିଁ। ନେକ୍ସଟ ପ୍ରଶ୍ନ ଦେଖିବା, ଜାଲିଆନବାଗ ହତ୍ୟାକାଣ୍ଡ କେବେ ଘଟିଥିଲା, ଜାଲିଆନବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 6, 1919 ଏପ୍ରିଲ 13, 1919 ନଭେମ୍ବର 23, 1920 ଜୁନ 20, କେବେ କେବେ ହେଇଥିଲା ଜାଲିଆନବାଗ ହତ୍ୟାକାଣ୍ଡ ନା ଏପ୍ରିଲ 13, 1919 ହେଇଥିଲା, ମନେ ରଖିବ ପିଲାମାନେ ଏଗୁଡ଼ିକ ସବୁ। କେବେ ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 1903, 1912, 1936, 1917, କେବେ ନା ଉତ୍ତର ହେଉଛି 1912 ମସିହାରେ କ'ଣ ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ନେକ୍ସଟ ପ୍ରଶ୍ନ, କିଏ ଭାରତର ଡାକ ବ୍ୟବସ୍ଥା ପ୍ରଚଳନ କରିଥିଲେ, ଲର୍ଡ କର୍ଣ୍ଣୱାଲିସ୍, ସାର୍ ଥୋମାସ୍ ମୁଣ୍ଡୋ, ୱାରେନ୍ ହେଷ୍ଟିଙ୍ଗସ୍, ଲର୍ଡ ଡେଲହାଉସି, କ'ଣ ହେବ ଉତ୍ତର ହେଉଛି ଲର୍ଡ ଡେଲହାଉସି, ଏହାଙ୍କ ଚିହ୍ନ ପିଲାମାନେ। ଇଏ ସବୁ ଡାକ ବ୍ୟବସ୍ଥା, ରେଲୱେ ବ୍ୟବସ୍ଥା ନାଇଁ କି ଯେଉଁ ଟେଲିଗ୍ରାଫ ବ୍ୟବସ୍ଥା, ସବୁ ବ୍ୟବସ୍ଥାର ଇଏ ହେଉଛନ୍ତି ମୂଳ, ଓକେ। ନେକ୍ସଟ ପ୍ରଶ୍ନ,
ସୁନିଶ୍ଚିତ ଆପଣଙ୍କର। ଡ୍ୟାସ୍ଙ୍କ ରାଜତ୍ୱ ସମୟରେ ହୁଏଙ୍ଗସାଙ୍ଗ ଭାରତକୁ ଭ୍ରମଣରେ ଆସିଥିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ହୁଏଙ୍ଗସାଙ୍ଗ କେବେ ଭାରତକୁ ଭ୍ରମଣରେ ଆସିଥିଲେ? ସେ ହେଉଛନ୍ତି ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ। ହର୍ଷବର୍ଦ୍ଧନ ଡ୍ୟାସ୍ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଥିଲେ, ସେ ହେଉଛନ୍ତି ଋଷଭ ଦେବ ବା ଋଷଭ ନାଥ। ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗର ଶାସନରେ କୋଷାଧ୍ୟକ୍ଷଙ୍କୁ ଡ୍ୟାସ୍ କୁହାଯାଉଥିଲା, ସଂଗ୍ରହିତ୍ରୀ କୁହାଯାଉଥିଲା? ବାରମ୍ବାର ରିପିଟ୍ କରୁଛି ପିଲାମାନେ ଏହି ପ୍ରଶ୍ନଗୁଡ଼ିକ। ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ଏକ ପରଗଣାର ମୁଖ୍ୟଙ୍କୁ ଆଙ୍କୁଥିଲା, ଏତା ତୁମର ନାହିଁ। ଶ୍ରୀ ଚୈତନ୍ୟ ପୁରୀ ଆଗମନ ସମୟରେ ଡ୍ୟାସ୍ ଓଡ଼ିଶାରେ ଶାସନ କରୁଥିଲେ, କିଏ ଓଡ଼ିଶାରେ ଶାସନ କରୁଥିଲେ? ନା ପ୍ରତାପ ରୁନ୍ଦର ଦେବ ଓଡ଼ିଶାରେ ଶାସନ କରୁଥିଲେ, ଏଇଟା ବି ତୁମର ନାହିଁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମରିକ ପରିଷଦରେ ସଦସ୍ୟଙ୍କ ସଂଖ୍ୟା କେତେ ଥିଲେ? ଏଇଟା ତୁମର ଅଛି, ତେଣୁ ଛଅ ଜଣ ଥିଲେ। କେତେ ଜଣ? ଛଅ ଜଣ ଥିଲେ। ସାମରିକ ପରିଷଦରେ ସଦସ୍ୟ ସଂଖ୍ୟା ଛଅ ଜଣ ଥିଲେ। ଡ୍ୟାସ୍ କବିରାଜ ଉପାଧି ଧାରଣ କରିଥିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କବିରାଜ ଉପାଧି ଧାରଣ କରିଥିଲେ ସମୁଦ୍ରଗୁପ୍ତ। ଓକେ, ସମୁଦ୍ରଗୁପ୍ତ। ମିରଟର ବିପ୍ଳବୀମାନେ ଡ୍ୟାସ୍କୁ 1957 ବିଦ୍ରୋହର ନେତୃତ୍ୱ ନେବା ପାଇଁ ଅନୁରୋଧ କରିଥିଲେ, କାହାକୁ? ନା କାହାକୁ? ମିରଟର ବିପ୍ଳବୀମାନେ କାହାକୁ 1957 ବିଦ୍ରୋହର ନେତୃତ୍ୱ ନେବା ପାଇଁ ଅନୁରୋଧ କରିଥିଲେ? ସେ ହେଉଛନ୍ତି ଦ୍ୱିତୀୟ ବାହାଦୁର ଶାହ, ଯିଏ ଯିଏ ଦିଲ୍ଲୀରେ ଥିଲେ। ଡ୍ୟାସ୍ଠାରେ ଲକ୍ଷ୍ମଣ ନାୟକ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, କୋରାପୁଟଠାରେ। କେଉଁଠି? କୋରାପୁଟଠାରେ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଓଡ଼ିଶାରୁ ଏକ ପ୍ରତିନିଧି ଭାବେ ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ, ପ୍ରତିନିଧି ଭାବେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏକମାତ୍ର ଓଡ଼ିଶାରୁ ଏକ ପ୍ରତିନିଧି ଭାବେ ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ, ସେ ହେଉଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏକି ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାର। ଡ୍ୟାସ୍ ପୁରୀଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, ପୁରୀଠାରେ ଚୋଡ଼ଗଙ୍ଗଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ଏଇଟା ତୁମର କୋର୍ସରେ ନାହିଁ। ଡ୍ୟାସ୍ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା, 1793 ମସିହାରେ। କିଏ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ପିଲାମାନେ ଏଇଠି ମୁଁ 3 ବର୍ଷର MCQ ପ୍ରଶ୍ନ ଏ କ'ଣ କ'ଣ ଆସିପାରେ ଏକ ମାର୍କିଆ ପ୍ରଶ୍ନ ମୁଁ ଆଲୋଚନା କଲି। ସମସ୍ତଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିବ, ଏବଂ ଯେଉଁମାନେ ଅଛନ୍ତି ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ ଏ ଚ୍ୟାନେଲଟିକୁ। ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍। ମନ୍ଦେ ଉତ୍କଳ ଜନନୀ।